ଆମେ ଭାନପୁର ଗ୍ରାମ ପଞ୍ଚାୟତ ତୁର୍ଲା ଗ୍ରାମକୁ ଯାଇଥିଲୁ। ତାପରେ ସେ ତୁର୍ଲା ଗାଁର ଆମେ ବିଭିନ୍ନ ଘରକୁ ବୁଲିଛୁ। ଆଉ ଘରକୁ ବୁଲିଲା ବେଳଥିରେ ଏବେ ବି ତାଙ୍କର ପାଖରେ ରାସନ କାର୍ଡ଼ ନାହିଁ, ଲେବର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ଲେବର କାର୍ଡ଼ ନାହିଁ, ଜବ୍ କାର୍ଡ଼ ବି ନାହିଁ। ସେମାନେ ସେମାନେ କେଉଁଠି କାମ କରିବେ? ସେ କହୁଥିଲେ ଯେ ଆମେ ଯାଉ ଯେତେବେଳେ ପଞ୍ଚାୟତ ଅଫିସକୁ, ବ୍ଲକକୁ ଯାଉ, ସେଇ ସମୟରେ ସେମାନେ କହନ୍ତି, ବାବୁ ଆଉ ଦିନେ ଆସିବୁ, ଆଉ ଦିନେ ଆସିବୁ, ଆଉ ଦିନ 2 ଦିନ ଗଲା, 3 ଦିନ ନମ୍ବର ଦିନରେ, ମାନ୍ୟବର ବାଚସ୍ପତି ମହାଶୟ, 3 ନମ୍ବର ଦିନରେ ତାଙ୍କ ପାଖରେ ଭେଟ ବି ହେଇପାରନ୍ତି। ଏ ପ୍ରକାର ଅବସ୍ଥା ବିଗତ ସରକାର କରିଥିଲେ। ଆମେ ସେଇ ଦିନ ହିଁ ଆମେ 8 ଜଣଙ୍କୁ ରାସନ କାର୍ଡ଼ ଦେଲୁ ସେଇଦିନ। ମାନେ ଚିନ୍ତା କରନ୍ତୁ ଆପଣ, ସେଇଦିନ ଆମେ ରାସନ କାର୍ଡ଼ ଦେଲୁ। ଏବଂ ଆମେ ଯେଉଁମାନେ ଏସ୍ ଏଚ୍ ଜି ଗ୍ରୁପ୍ ଅଛନ୍ତି, ଏସ୍ ଏଚ୍ ଜି ଗ୍ରୁପ୍ର ମୁଁ ଡିଟେଲ୍ ଆପଣଙ୍କୁ ଯାଉନାହିଁ, ଏସ୍ ଏଚ୍ ଜି ଗ୍ରୁପ୍ ଅଛନ୍ତି, ସେ ଏସ୍ ଏଚ୍ ଜି ଗ୍ରୁପ୍ ମାନେ ତାଙ୍କର ପରିବାର ମାନେ ସେମାନେ ବି ଦାଦନ ଯାଉଥିଲେ ଏବଂ ସେମାନେ ଆଉ ଦାଦନ ଯାଉନାହାନ୍ତି। ସେମାନେ ଏକ୍ଜାମ୍ପଲ୍ ଦେଲେ, ସେ ଏକ୍ଜାମ୍ପଲ୍ ଦେଲେ ଯେ ଏ ଗାଁରେ ଯେଉଁ ଆମର 1017 ଜଣ ଯାଉଥିଲେ ଦାଦନ, 1017 ଜଣ ଯାଉଥିଲେ ଦାଦନ, କିନ୍ତୁ ଏବେ ମାତ୍ର 17-18 ଜଣ ଯାଉଛନ୍ତି। କାରଣ ଯେଉଁ ଭିତ୍ତିଭୂମି ଅଛି, ସେ ଗାଁର ଯେଉଁ ଭିତ୍ତିଭୂମି ଅଛି, କେଉଁଠି ସେ ଯେମାନେ ସେମାନେ ଏବେ ତାଙ୍କର ଆମ୍ବ ଯେଉଁ ଉତ୍ପାଦନ ହେଇଛି, ସେ ଆମ୍ବକୁ ସେମାନେ ରପ୍ତାନୀ କରୁଛନ୍ତି ଏସ୍ ଏଚ୍ ଜି ଗ୍ରୁପ୍ ମାଧ୍ୟମରେ। ମାନେ ଏ ପ୍ରକାର ଦେଖନ୍ତୁ, ସେମାନଙ୍କର ମାନସିକତା ଏମିତି ଅଛି ଯେ ତାଙ୍କୁ କେହି କହୁନାହାନ୍ତି।